ଆଜି ଆସନ୍ତୁ ଠାକୁର ବାସନ ସଫା କରିବା, ତାହା ପୀତାମ୍ବରୀରେ। ଏଇଟା ସତରେ କେତିକି ସଫା ହେଉଛି ଆଉ କେତେ ସଫା ହେଉନି, ତାହା ମୁଁ ଆଜି ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ଯେହେତୁ ଆମ ଘରେ ଏଠି ହାର୍ଡ଼ ୱାଟର ମାନେ ପାଣିର ବହୁତ ପ୍ରୋବ୍ଲେମ୍। ଏଇ ପାଣି ରହିଲେ ସେଠି ହ୍ୱାଇଟ୍ କଲର୍ ଚିହ୍ନ ହେଇଯାଏ, ସେଟା ବାଥରୁମ୍ ହଉ କି ଟ୍ୟାପ୍ ହଉ, ସବୁ ଜାଗାରେ। ତେଣୁ ଏଇସବୁ ଯେହେତୁ ପାଣି, ସେଇ ପାଣିରେ କାରବାର ହେଉଛି, ତେଣୁ ଏହିପରି ଏଇସବୁ ଦେଖାଯାଉଛି। ଘଣ୍ଟି ହେଲା, କଳସ ହେଲା, ଆଉ ଯୋଉ ଆମର କଇଁଛ ଯୋଉଠି ରଖା ହଉଛି, ସେଟା ତ ଆହୁରି ବେଶୀ ଅସନା ଦେଖାଯାଉଛି। ଦେଖନ୍ତୁ, ଆଜି ଆମେ ତାକୁ ସଫା କରିବା, କେତିକି କ'ଣ ଛାଡ଼ିବ ତାହା ମୁଁ ଆପଣଙ୍କ ସହିତ ସେୟାର କରିବି। ପୀତାମ୍ବରୀ ପ୍ରକୃତରେ ସଫା କରିପାରେ କି ସଫା କରିପାରେ ନା, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ତ ମୁଁ ଏଠି ପିତ୍ତଳର ସବୁ ଜିନିଷ ନେଇଛି, ତା ସହିତ ତମ୍ବାର ବି ଜିନିଷ ଗୋଟେ ଗଡ଼ୁଟେ ଅଛି, ଆପଣମାନେ ଦେଖିଲେ ତ। ଆମେ ଏଇଟା ସଫା କରିବା ପାଇଁ କେବଳ କେବଳ ହିଁ ପୀତାମ୍ବରୀ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆପଣମାନେ ଚାହିଁଲେ ଲେମ୍ବୁ ମଧ୍ୟ ନେଇପାରିବେ, ଖାଲି ପୀତାମ୍ବରୀରେ ବି ଏହା ଛାଡ଼ିଯାଏ। ଆପଣ ଦେଖନ୍ତୁ ନିଜେ, ୟାକୁ ଏମିତି ବାସ୍ ଖାଲି ଟିକେ ପୀତାମ୍ବରୀ ନେଇକି ତାକୁ ଏମିତି ଘଷିବାର ଅଛି, ଟିକେ ପ୍ରେସର ଦେଇକି। ପ୍ରେସର ମାନେ ଏତେ ବି ନାହିଁ, ହାଲକା ଟିକେ ପ୍ରେସର ଦେଇ ଆପଣ ଘଷିବେ। ଏଥିରେ କୌଣସି ସ୍କ୍ରବ୍ ୟୁଜ୍ ଦରକାର ନାହିଁ, ହାତ ହିଁ ଆପଣ ଏହାକୁ ଛଡ଼ିଯିବ। ଆପଣ ଦେଖନ୍ତୁ, ଏହିପରି ଭାବେ ଆମେ ସେଇ ପୀତାମ୍ବରୀ ସାହାଯ୍ୟରେ ହିଁ ଘଷିବା। ସବୁ ବାସନ ଗୁଡ଼ାରେ ଏଇଭଳି ଭାବେ ଆମେ ଘଷିବା। ସେଇଭଳି ଭାବେ ତମ୍ବା ବାସନ ବି ଆମେ ସଫା କରିବା। ଦେଖନ୍ତୁ, ଏଇଟା ତମ୍ବା ଗଡ଼ୁ। ସେମିତି ଟିକେ ନେଇଯିବେ ପୀତାମ୍ବରୀ, ତାପରେ ତାକୁ ଘଷିବେ ଏଇଭଳି ଭାବେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେତିକି ଛାଡ଼ିଛି ଆଉ କେତିକି ଛାଡ଼ିନି, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଦେଖନ୍ତୁ ଆଜ୍ଞା, ଇଏ ସଫା କରିବା ପରର ଏଇ ଯାହା ରେଜଲ୍ଟ ଆମର ଆସିଲା। ଏ ଦେଖନ୍ତୁ, ଏଇଭଳି ଭାବରେ ସଫା ହେଇଛି। ଚିକ୍ ଚିକ୍ ତ କରୁଛି, ସଫା ତ ହେଇଛି। ଏଇଟା ତମ୍ବାଟା ବି ଦେଖି ଦିଅନ୍ତୁ, ତମ୍ବା ମଧ୍ୟ ସଫା ହେଇଛି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ଯୋଉଟା ଆମେ କଇଁଛ ଯୋଉ କହୁଥିଲି ଆମର ଏଠି ପାଣିର ପ୍ରୋବ୍ଲେମ, ସେଇଟା ଆପଣଙ୍କୁ ଏଠି ଦେଖନ୍ତୁ, ତାହା ଛାଡ଼ିନି ଭଲସେ, ତାହା କଳା ଅଛି। ସେଇ ହାର୍ଡ ୱାଟର ପ୍ରୋବ୍ଲେମ ଯାହାର ଅଛି, ସେମାନେ କେମିତି ପିତ୍ତଳ ବାସନ ସଫା କରିବେ, ତା ପାଇଁ ମୋର ନେକ୍ସଟ ଭିଡ଼ିଓରେ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାକୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି, ଭିଡ଼ିଓ ମାଧ୍ୟମରେ ଆପଣ ସେଟା ଦେଖିପାରିବେ, ଜାଣିପାରିବେ, ଆପଣ ସେଟା ଥରେ ଉପାୟରେ କରିପାରିବେ। ଦର୍ଶକ ବନ୍ଧୁ, ଦେଖିଲେ ଆମର ପୀତାମ୍ବରରେ କେତିକି କ'ଣ ସଫା ହେଲା। ଯେଉଁମାନଙ୍କର କିଛି ପାଣିର ପ୍ରୋବ୍ଲେମ ନାହିଁ, ସେମାନେ ଆରାମସେ ପୀତାମ୍ବରରେ ସଫା କରିପାରିବେ, ଆଉ ଏଇଟା ଭଲ ରେଜଲ୍ଟ ବି ଦେଉଛି। ଆଉ ରହିଲା ଯେଉଁମାନଙ୍କର ହାର୍ଡ ୱାଟର ପାଣି ପ୍ରୋବ୍ଲେମ, ପାଣିର ସମସ୍ୟା ରହୁଛି, ସେମାନଙ୍କ ପାଇଁ ମୁଁ ଅଲଗା ଟ୍ରିକ୍ କହିବି, ଅଲଗା ଟିପ୍ସ କହିବି, ଯାହା ମାଧ୍ୟମରେ କି ସିଏ ଏଇ ଜିନିଷକୁ ସଫା କରିପାରିବେ। ତାହା ପାଇଁ ଆପଣଙ୍କୁ ସବସ୍କ୍ରାଇବ କରିବାକୁ ପଡ଼ିବ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ କମେଣ୍ଟ କରିବେ। ଯଦି ଆପଣ ଆଉ କିଛି ଉପାୟ ଜାଣିଛନ୍ତି, କମେଣ୍ଟ କରିବେ। ଧନ୍ୟବାଦ।